ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାମ ହେଲା ଷ୍ଟଡି ଆଣ୍ଡ ଲର୍ନ। ଆଜିର ଅଧ୍ୟାୟରେ ଆମେ ବାଷ୍ପୀଭବନ ପ୍ରକ୍ରିୟା କ'ଣ, ଏହା କେଉଁ କେଉଁ କାରକ ଦ୍ୱାରା ପ୍ରଭାବିତ ହୋଇଥାଏ ଓ ବାଷ୍ପୀଭବନ ପ୍ରକ୍ରିୟା କିପରି ଶୀତଳତା ସୃଷ୍ଟି କରେ, ସେହି ବିଷୟରେ ପଢ଼ିବା। ଆମେ ଜାଣିଛେ ଯେ ପଦାର୍ଥର କଣିକାଗୁଡ଼ିକ ଅନବରତ ଭାବେ ଗତି କରିଥାନ୍ତି, ସେମାନେ କେବେ ମଧ୍ୟ ସ୍ଥିର ହୋଇ ରହନ୍ତି ନାହିଁ। ଏହି ପରୀକ୍ଷଣରେ ଆମେ ଦେଖିଥିଲେ ଯେ ତରଳ ପଦାର୍ଥ ସ୍ଫୁଟନାଙ୍କ ତାପମାତ୍ରାରେ ଓ ସ୍ଫୁଟନ ପ୍ରକ୍ରିୟାରେ କିପରି ଗ୍ୟାସୀୟ ପଦାର୍ଥରେ ପରିଣତ ହୋଇପାରୁଛି। କିନ୍ତୁ ଆମେ ଦୈନନ୍ଦିନ ଜୀବନରେ କେତେକ ଘଟଣାରୁ ଲକ୍ଷ୍ୟ କରିଥିବା ଯେ ସ୍ଫୁଟନାଙ୍କ ତାପମାତ୍ରାରେ ନଥାଇ ମଧ୍ୟ ତରଳ ପଦାର୍ଥଟି ବାଷ୍ପରେ ପରିଣତ ହୋଇପାରୁଛି। ଏହା କିପରି ସମ୍ଭବ ହେଲା? ଏହି କ୍ଷେତ୍ରରେ ପଦାର୍ଥର ଉପରି ଭାଗରେ ଥିବା କଣିକାଗୁଡ଼ିକ ଏହାର ଅନ୍ୟ କଣିକାମାନଙ୍କର ଆକର୍ଷଣ ବଳର ପ୍ରଭାବରୁ ମୁକ୍ତ ହୋଇ ତରଳରୁ ଅଲଗା ହୋଇଯାଆନ୍ତି ଓ ବାଷ୍ପରେ ପରିଣତ ହୋଇଥାନ୍ତି। ଏହାକୁ ବାଷ୍ପୀଭବନ ପ୍ରକ୍ରିୟା ବୋଲି କୁହାଯାଏ। ତେବେ ବାଷ୍ପୀଭବନର ସଂଜ୍ଞା କ'ଣ? ଯେଉଁ ପ୍ରକ୍ରିୟାରେ ସ୍ଫୁଟନାଙ୍କ ଠାରୁ କମ୍ ଥିବା ତାପମାତ୍ରାରେ କୌଣସି ତରଳ ପଦାର୍ଥ ଗ୍ୟାସୀୟ ପଦାର୍ଥରେ ପରିଣତ ହୋଇଥାଏ, ତାହାକୁ ବାଷ୍ପୀଭବନ ପ୍ରକ୍ରିୟା କୁହାଯାଏ। ଜଳକୁ ଘୋଡ଼ାଇ ନ ରଖିଲେ ଏହାର ପରିମାଣ ଧୀରେ ଧୀରେ ହ୍ରାସ ପାଇବା, ଓଦା ଲୁଗା ଶୁଖିଯିବା, ଗରମ ଖାଦ୍ୟକୁ ପ୍ଲେଟରେ ରଖିଲେ ସେଥିରୁ ବାମ୍ଫ ବାହାରିବା, ସେଗୁଡ଼ାକ ହେଉଛି ବାଷ୍ପୀଭବନର ଗୋଟିଏ ଗୋଟିଏ ଉଦାହରଣ। ବର୍ତ୍ତମାନ ଆମେ ଦେଖିବା କେଉଁ ସବୁ କାରକ ବାଷ୍ପୀଭବନ ପ୍ରକ୍ରିୟାକୁ ପ୍ରଭାବିତ କରୁଅଛି। ଏହାକୁ ଆମେ ଏକ ପରୀକ୍ଷଣ ମାଧ୍ୟମରେ ବୁଝିବା। ଏଥି ନିମନ୍ତେ ଏକ ପରୀକ୍ଷା ନଳୀ, ଏକ ଗ୍ଲାସ ଓ ଏକ କପ୍ ମଧ୍ୟରେ ସମାନ ପରିମାଣର ଜଳ ନେଇ ତିନୋଟି ଭିନ୍ନ ଭିନ୍ନ ସ୍ଥାନରେ ରଖିବା। ଯେପରିକି ପରୀକ୍ଷା ନଳୀକୁ ଝରକା ପାଖରେ ବା ଫ୍ୟାନ୍ ତଳେ ରଖିବା, ଅନ୍ୟ କପ୍ଟିକୁ ଥାକରେ ରଖିବା ଓ ଗ୍ଲାସଟିକୁ କବର୍ଡ଼ ମଧ୍ୟରେ ରଖିବା। ଏଥିରୁ ଆମେ ଲକ୍ଷ୍ୟ କରିବା ଯେ ତିନୋଟି ଯାକ କ୍ଷେତ୍ରରେ ବାଷ୍ପୀଭବନର ହାର ଭିନ୍ନ ଭିନ୍ନ ଅଟେ। ତେଣୁ ଆମେ କହିପାରିବା ଯେ ବାଷ୍ପୀଭବନ ପ୍ରକ୍ରିୟାଟି ବିଭିନ୍ନ କାରକ ଦ୍ୱାରା ପ୍ରଭାବିତ ହେଉଛି, ଯେପରିକି ପୃଷ୍ଠତଳର କ୍ଷେତ୍ରଫଳ, ତାପମାତ୍ରା, ଆର୍ଦ୍ରତା ଓ ପବନର ବେଗ। ପ୍ରଥମେ ଆମେ ଦେଖିବା ପୃଷ୍ଠତଳର କ୍ଷେତ୍ରଫଳ କିପରି ବାଷ୍ପୀଭବନ ପ୍ରକ୍ରିୟାକୁ ପ୍ରଭାବିତ କରୁଅଛି। ଆମେ ଜାଣିଛେ ଯେ ବାଷ୍ପୀଭବନ ପ୍ରକ୍ରିୟାଟି ଏକ ପୃଷ୍ଠଭାଗରେ ସମ୍ପନ୍ନ ହେଉଥିବା ପ୍ରକ୍ରିୟା। ପୃଷ୍ଠଭାଗର କ୍ଷେତ୍ରଫଳ ବଢ଼ିଲେ ବାଷ୍ପୀଭବନ ପ୍ରକ୍ରିୟା ବଢ଼ିଥାଏ। ଆମେ ଦୈନନ୍ଦିନ ଜୀବନରେ ଲକ୍ଷ୍ୟ କରିଥିବା ଯେ ଗରମ ଖାଦ୍ୟକୁ ଏକ କପ୍ରେ ରଖିବା ଓ ଗରମ ଖାଦ୍ୟକୁ ଏକ ପ୍ଲେଟରେ ରଖିବା ମଧ୍ୟରେ ପାର୍ଥକ୍ୟ କ'ଣ? ଆମେ ଯଦି ଖାଦ୍ୟକୁ ପ୍ଲେଟରେ ରଖିବା, ତେବେ ତାହା ଜଲ୍ଦି ଥଣ୍ଡା ହୋଇଯାଏ ଓ କପ୍ରେ ରଖିଲେ ତାହା ଡେରିରେ ଥଣ୍ଡା ହୋଇଥାଏ। ତ ଏଥିରୁ ଆମେ ଜାଣିପାରିଲେ ଯେ ପୃଷ୍ଠତଳର କ୍ଷେତ୍ରଫଳ ଅଧିକ ହେଲେ ବାଷ୍ପୀଭବନ ପ୍ରକ୍ରିୟା ଶୀଘ୍ର ହୁଏ। ବର୍ତ୍ତମାନ ଆମେ ଦେଖିବା ତାପମାତ୍ରା କିପରି ବାଷ୍ପୀଭବନ ପ୍ରକ୍ରିୟାକୁ ପ୍ରଭାବିତ କରୁଅଛି। ଆମେ ପୂର୍ବ ପରୀକ୍ଷଣମାନଙ୍କରେ ଦେଖିଥିଲେ ଯେ ତାପମାତ୍ରା ଦେବା ଦ୍ୱାରା କଠିନ ପଦାର୍ଥ ତରଳରେ ଓ ତରଳ ପଦାର୍ଥ ଗ୍ୟାସରେ ପରିଣତ ହୋଇପାରୁଛି। ଠିକ୍ ସେହିପରି ବାୟୁମଣ୍ଡଳର ତାପମାତ୍ରା ଯୋଗୁଁ ବାଷ୍ପୀଭବନ ପ୍ରକ୍ରିୟା ମଧ୍ୟ ପ୍ରଭାବିତ ହୋଇଥାଏ। ଯେଉଁ ବାୟୁମଣ୍ଡଳର ତାପମାତ୍ରା ଅଧିକ, ସେଠାରେ ବାଷ୍ପୀଭବନର ହାର ଅଧିକ ଓ ଯେଉଁଠାରେ ତାପମାତ୍ରା କମ୍, ସେଠାରେ ବାଷ୍ପୀଭବନର ହାର କମ୍ ହୋଇଥାଏ। ବାୟୁମଣ୍ଡଳର ତାପମାତ୍ରା ବଢ଼ିବା ଦ୍ୱାରା ତରଳର ତାପମାତ୍ରା ମଧ୍ୟ ବୃଦ୍ଧି ପାଇଥାଏ। ତେଣୁ ଅଧିକ ସଂଖ୍ୟକ ଅଣୁମାନେ ତାପଶକ୍ତି ଗ୍ରହଣ କରି ସେମାନଙ୍କର ଗତିଜ ଶକ୍ତି ବଢ଼ାଇଥାନ୍ତି ଓ ଗ୍ୟାସୀୟ ଅବସ୍ଥାକୁ ରୂପାନ୍ତରିତ ହୋଇଥାନ୍ତି। ତେଣୁ ଆମେ ରଖିଥିବା ତିନୋଟି ଯାକ ପାତ୍ରରେ ଜଳର କଣିକାଗୁଡ଼ିକ ତାପମାତ୍ରା ପାଇ ବାଷ୍ପୀଭବନ ପ୍ରକ୍ରିୟାରେ ଗ୍ୟାସୀୟ ଅବସ୍ଥାକୁ ରୂପାନ୍ତରିତ ହୋଇଥିଲେ। ବର୍ତ୍ତମାନ ଆମେ ଦେଖିବା ଆର୍ଦ୍ରତା କିପରି ବାଷ୍ପୀଭବନ ପ୍ରକ୍ରିୟାକୁ ପ୍ରଭାବିତ କରୁଅଛି। ପ୍ରଥମେ ଆର୍ଦ୍ରତା କ'ଣ ଜାଣିବା। ଆର୍ଦ୍ରତା ହେଉଛି ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପର ପରିମାଣକୁ ଆର୍ଦ୍ରତା କୁହାଯାଏ। ଆମ ଚାରିପାଖରେ ଥିବା ବାୟୁରେ ଜଳ ଜଳୀୟ ବାଷ୍ପ ଆକାରରେ ରହିଥାଏ। ଆମ ଚାରିପାଖରେ ଥିବା ବାୟୁରେ ନିର୍ଦ୍ଦିଷ୍ଟ ତାପମାତ୍ରାରେ ନିର୍ଦ୍ଦିଷ୍ଟ ପରିମାଣର ଜଳୀୟ ବାଷ୍ପ ହିଁ ରହିପାରିବ, ତାହାଠାରୁ ଅଧିକ ଜଳୀୟ ବାଷ୍ପ ଧାରଣ ହୋଇପାରିବ ନାହିଁ। ତେଣୁ ଜଳୀୟ ବାଷ୍ପ ମଧ୍ୟ ବାଷ୍ପୀଭବନ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ। ଯଦି ବାୟୁରେ ପୂର୍ବରୁ ଅଧିକ ଜଳୀୟ ବାଷ୍ପ ଉପସ୍ଥିତ ରହିଥିବ, ତେବେ ବାଷ୍ପୀଭବନ ପ୍ରକ୍ରିୟାର ହାର କମିଯିବ। ତେଣୁ ଆର୍ଦ୍ରତା ଓ ବାଷ୍ପୀଭବନର ହାର ପରସ୍ପର ସହ ପ୍ରତିଲୋମାନୁପାତୀ। ଅର୍ଥାତ୍ ଆର୍ଦ୍ରତା ବଢ଼ିଲେ ବାଷ୍ପୀଭବନର ହାର କମିବ ଓ ଆର୍ଦ୍ରତା କମିଲେ ବାଷ୍ପୀଭବନର ହାର ବଢ଼ିଥାଏ। ଆମେ ଦେଖିଥିବା ଯେ ବର୍ଷା ଦିନେ ଓଦା ଗୁଡ଼ିକ ଶୀଘ୍ର ଶୁଖେ ନାହିଁ, କାରଣ ବର୍ଷା ଦିନେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ଥାଏ। ତେଣୁ ବାଷ୍ପୀଭବନର ହାର କମିଯାଏ, ଫଳରେ ଓଦା ଲୁଗା ଶୀଘ୍ର ଶୁଖେ ନାହିଁ। ବର୍ତ୍ତମାନ ଆମେ ଦେଖିବା ପବନର ବେଗ କିପରି ବାଷ୍ପୀଭବନ ପ୍ରକ୍ରିୟାକୁ ପ୍ରଭାବିତ କରୁଅଛି। ଆମେ ଦୈନନ୍ଦିନ ଜୀବନରେ ଲକ୍ଷ୍ୟ କରିଥିବା ଯେ ପବନ ବହୁଥିବା ଦିନଗୁଡ଼ିକରେ ଓଦା ଲୁଗା ଶୀଘ୍ର ଶୁଖିଯାଏ। ଏହାର କାରଣ କ'ଣ ନା, ପବନର ବେଗ ବଢ଼ିଲେ ଜଳୀୟ ବାଷ୍ପର ଅଣୁଗୁଡ଼ିକ ପବନ ସହ ମିଶି ଏକତ୍ର ଉଡ଼ିଯାଆନ୍ତି, ଫଳରେ ସେହି ପାର୍ଶ୍ୱରେ ଥିବା ଜଳୀୟ ବାଷ୍ପର ପରିମାଣ କମିଯାଏ। ତେଣୁ ବାଷ୍ପୀଭବନର ହାର ବଢ଼ିଯାଏ, ଫଳରେ ଓଦା ଲୁଗା ଶୀଘ୍ର ଶୁଖିପାରେ। ତେଣୁ ଆମେ କହିପାରିବା ଯେ ପୃଷ୍ଠତଳର କ୍ଷେତ୍ରଫଳ, ତାପମାତ୍ରା, ଆର୍ଦ୍ରତା ଓ ପବନର ବେଗ ବାଷ୍ପୀଭବନ ପ୍ରକ୍ରିୟାକୁ ପ୍ରଭାବିତ କରୁଅଛି। ବର୍ତ୍ତମାନ ଆମେ ଦେଖିବା ବାଷ୍ପୀଭବନ ପ୍ରକ୍ରିୟା କିପରି ଶୀତଳତା ସୃଷ୍ଟି କରେ। ଆମେ ଦେଖିଲେ ଯେ ଏକ ଖୋଲା ପାତ୍ରରେ କିଛି ତରଳ ପଦାର୍ଥ ରଖିଲେ ଏହା ଧୀରେ ଧୀରେ ବାଷ୍ପୀଭବନ ପ୍ରକ୍ରିୟାରେ ଗ୍ୟାସୀୟ ପଦାର୍ଥରେ ପରିଣତ ହୋଇଥାଏ। ଏହି ପ୍ରକ୍ରିୟାରେ ତରଳ ପଦାର୍ଥର ପୃଷ୍ଠଭାଗରେ ଥିବା ଅଣୁଗୁଡ଼ିକ ନିଜ ପରିପାର୍ଶ୍ୱରୁ ଶକ୍ତି ଅବଶୋଷଣ କରିଥାନ୍ତି, ଯାହାଦ୍ୱାରା ସେମାନେ ପଦାର୍ଥର ଅନ୍ୟ କଣିକାମାନଙ୍କ ସହିତ ଥିବା ଆକର୍ଷଣ ଶକ୍ତିରୁ ମୁକ୍ତ ହୋଇ ଗ୍ୟାସରେ ପରିଣତ ହୋଇଥାନ୍ତି। ଏହି ପ୍ରକ୍ରିୟାରେ ପରିପାର୍ଶ୍ୱରୁ ଶକ୍ତି ଅବଶୋଷିତ ହେଉଥିବାରୁ ଏହା ପରିପାର୍ଶ୍ୱକୁ ଥଣ୍ଡା ରଖିଥାଏ। ଏଣୁ ଆମେ କହିପାରିବା ଯେ ବାଷ୍ପୀଭବନ ପ୍ରକ୍ରିୟା ଦ୍ୱାରା ଶୀତଳତା ସୃଷ୍ଟି ହୋଇଥାଏ। ଏହାକୁ ଆମେ କେତୋଟି ଉଦାହରଣ ମାଧ୍ୟମରେ ବୁଝିବା। ଆପଣମାନେ ନେଲ୍ ପଲିସ୍ ଛଡ଼ାଇବା ପାଇଁ ବ୍ୟବହୃତ ହେଉଥିବା ଲିକ୍ୱିଡ୍ ବିଷୟରେ ଜାଣିଥିବେ, ତାହା ହେଉଛି ଏସିଟୋନ୍। ସେହି ଏସିଟୋନ୍କୁ ଆମର ହାତ ପାପୁଲିରେ ରଖିଲେ ଏହାର ଅଣୁଗୁଡ଼ିକ ଆମ ହାତରୁ ଓ ପରିପାର୍ଶ୍ୱରୁ କିଛି ଶକ୍ତି ଅବଶୋଷଣ କରିଥାନ୍ତି ଓ ଏହା ବାଷ୍ପୀଭବନ ପ୍ରକ୍ରିୟାରେ ଗ୍ୟାସରେ ପରିଣତ ହୋଇଥାନ୍ତି। ଆମ ହାତରୁ ଓ ପରିପାର୍ଶ୍ୱରୁ ଶକ୍ତି ଅବଶୋଷିତ ହୋଇଥିବାରୁ ଆମ ହାତକୁ ଏହା ଥଣ୍ଡା ରଖିଥାଏ। ତେଣୁ ଆମେ କହିପାରିବା ଯେ ବାଷ୍ପୀଭବନ ପ୍ରକ୍ରିୟା ଦ୍ୱାରା ଶୀତଳତା ସୃଷ୍ଟି ହୋଇଛି। ଅନ୍ୟ ଏକ ଉଦାହରଣ ହେଲା, ଖରାଦିନେ ଆମ ଦେହରୁ ବହୁତ ଝାଳ ବାହାରେ, ତଥାପି ଆମକୁ ଥଣ୍ଡା ଲାଗେ। ଏହାର କାରଣ କ'ଣ ନା, ଆମ ଶରୀରରୁ ବାହାରୁଥିବା ଝାଳ ବାଷ୍ପୀଭବନ ପ୍ରକ୍ରିୟାରେ ବାଷ୍ପରେ ପରିଣତ ହୋଇଥାଏ। ଏହି ପ୍ରକ୍ରିୟାରେ ଝାଳ ଆମ ଶରୀରରୁ ଓ ଆମ ଚତୁଃପାର୍ଶ୍ୱରୁ ଶକ୍ତି ଅବଶୋଷିତ କରିଥାଏ, ତେଣୁ ଆମ ଶରୀରକୁ ଥଣ୍ଡା ଲାଗେ। ବର୍ତ୍ତମାନ ଆମେ ଦୈନନ୍ଦିନ ଜୀବନରେ ଲକ୍ଷ୍ୟ କରୁଥିବା ଅନ୍ୟ ଏକ ଘଟଣାକୁ ଲକ୍ଷ୍ୟ କରିବା, ଯେପରିକି ଏକ ଗ୍ଲାସରେ କିଛି ଥଣ୍ଡା ଜଳ ରଖିବା। କିଛି ସମୟ ପରେ ଆମେ ଦେଖିବା ଯେ ଗ୍ଲାସର ବାହାର ପୃଷ୍ଠରେ ଜଳ ବିନ୍ଦୁ ଗୁଡ଼ିକ ଲାଗି ରହିଛି। ଏହାର କାରଣ କ'ଣ? ଆମେ ଜାଣିଛେ ଯେ ଜଳ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଆକାରରେ ରହିଥାଏ। ଏହି ବାୟୁରେ ଥିବା ଜଳୀୟ ବାଷ୍ପର କଣିକା ଗୁଡ଼ିକ ଗ୍ଲାସର ଶୀତଳ ପୃଷ୍ଠର ସଂସ୍ପର୍ଶରେ ଆସିଲେ ନିଜର ଶକ୍ତି ହରାଇଥାନ୍ତି ଓ ଥଣ୍ଡା ଯୋଗୁଁ ସେମାନେ ଗ୍ୟାସୀୟ ଅବସ୍ଥାରୁ ତରଳ ଅବସ୍ଥାକୁ ପରିବର୍ତ୍ତିତ ହୋଇଥାନ୍ତି। ତେଣୁ ଆମେ ଦେଖିବା ଯେ ଗ୍ଲାସର ବାହାର ପୃଷ୍ଠରେ ଜଳ ବିନ୍ଦୁ ଗୁଡ଼ିକ ଲାଗି ରହିଛି।